ସ୍ୱର କିଛି ସମସ୍ୟା ରହିବନି, ଆପଣ ସବୁ ଦେଇଦେବା। ତାପରେ ପରେ ଚାଲିଲା କାଗଜ ଯୁଦ୍ଧ, ଚାଲିଲା ଆପଣ ଯେଉଁ କଥା କହୁଛନ୍ତି ପଲିଟିକାଲ ଲୋକ ଦୁନିଆ, ଯେତେବେଳେ ଆମେ ଟିକେ ବସିଗଲେ ଅନ୍ୟମାନଙ୍କର ଉଡ଼ିଲା ସେ ମାନେ ଷ୍ଟେଟମେଣ୍ଟ। ଜଳେଶ୍ୱର ଭଟ୍ଟ ହସ୍ପିଟାଲ ପୁରା ଏକଦମ ଛିନ୍ଛତ୍ର ହେଇଗଲା, ପୁରା ଏକଦମ ଏଠି ପୁରା ଏମ୍ସ ଠୁ ଆହୁରି ବଡ଼ ହେଇଗଲା। ହଁ ହେଇଗଲା, ଆମେ ବି ଖୁସି ହେଲେ ତାରି ମାରିଲେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଜିକେ ଭଟର ହସ୍ପିଟାଲରେ ସନ୍ଧ୍ୟା 7ଟାରୁ ସକାଳ 8ଟା ପର୍ଯ୍ୟନ୍ତ ଡାକ୍ତର ନାହାନ୍ତି ବୋଲି ସୂଚନା ବୋର୍ଡରେ ଲେଖି ଝୁଲାଇ ଦେଇଛନ୍ତି ହସ୍ପିଟାଲ ଇନ୍ଚାର୍ଜ। ଫଳରେ ରୋଗୀ ସେବା ବ୍ୟାଘାତ ହେବା ସହିତ ଦୂରଦୂରାନ୍ତରୁ ଆସିଥିବା ରୋଗୀମାନେ ହନ୍ତସନ୍ତ ହୋଇଛନ୍ତି। ଆମ ଶାଶୁକୁ ଝାଡ଼ା ବାନ୍ତି ହେଉଥିଲା, ହସ୍ପିଟାଲକୁ ନେଇ ଆସିଥିଲେ, ଏଠି ଆସି ଦେଖିଲେ ଡକ୍ଟର ନାହିଁ। ଡାକ୍ତର ନାହିଁ, ସବୁ କାର୍ଡ ଯାଇଛନ୍ତି, ସବୁ ଛୁଟିରେ ଅଛନ୍ତି, କିସ ନାହିଁ ଏଠି। ତେବେ ଏହି ଡାକ୍ତରଖାନା ଉପରେ ଜଳେଶ୍ୱର ବ୍ଲକର 20ରୁ ଅଧିକ ପଞ୍ଚାୟତ, ଭୋଗ୍ରାଇ ବ୍ଲକର 10ରୁ ଅଧିକ ପଞ୍ଚାୟତ, ଜଳେଶ୍ୱର ପୌର ପରିଷଦ ଓ ପଡ଼ୋଶୀ ପଶ୍ଚିମବଙ୍ଗ ରାଜ୍ୟର ଦାନ୍ତୁନ ଓ ମୋହନପୁର ଅଞ୍ଚଳର ଗ୍ରାମବାସୀମାନେ ନିର୍ଭର କରିଥାନ୍ତି। ଏଥିସହିତ ହସ୍ପିଟାଲ ପାଖ ଦେଇ 60 ନମ୍ବର ଜାତୀୟ ରାଜପଥ ଯାଇଥିବାରୁ ଅନେକ ସମୟରେ ଦୁର୍ଘଟଣାଜନିତ ସମସ୍ୟାକୁ ନେଇ ଏଠାକୁ ଚିକିତ୍ସା ପାଇଁ ଆସନ୍ତି। ତେବେ ଏହି ଡାକ୍ତରଖାନାରେ 13 ଜଣ ଡାକ୍ତରଙ୍କର ରହିବାର ନିର୍ଦ୍ଦେଶ ଥିବା ବେଳେ ମାତ୍ର ସ୍ଥାୟୀ ଭାବରେ 4ଜଣ ଓ 3ଜଣ ଡାକ୍ତର ଡେପୁଟେସନରେ ରହିଛନ୍ତି। ହେଲେ ଗତ ସନ୍ଧ୍ୟାରେ ସମସ୍ତ ଡାକ୍ତର ଛୁଟିରେ ରହିଥିଲେ, ଯାହାକୁ ନେଇ ସ୍ଥାନୀୟ ବୁଦ୍ଧିଜୀବୀମାନେ ଏହାର ତୀବ୍ର ନିନ୍ଦା କରିବା ସହିତ ଡାକ୍ତର ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି। ଦୁଃଖ ଏବଂ ପରିତାପର ବିଷୟ, ଜିକେ ଭଟର ହସ୍ପିଟାଲ, ଯେଉଁ ହସ୍ପିଟାଲ ଉପରେ ଜଳେଶ୍ୱର ବ୍ଲକ, ଭୋଗ୍ରାଇ ବ୍ଲକର ପାଖାପାଖି 20ଟି ପଞ୍ଚାୟତ, ତା ସହିତ ପଡ଼ୋଶୀ ପଶ୍ଚିମବଙ୍ଗଳାର କିଛି ଲୋକ ଏବଂ ରାଜମନ୍ଦିରପୁର ବ୍ଲକର ଲୋକ ସ୍ୱାସ୍ଥ୍ୟ ସେବା ପାଇଁ ନିର୍ଭର କରନ୍ତି। ସେଠି ନୋ ଡାକ୍ତର ବୋର୍ଡ଼ ଲାଗିବା, ଇଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା, ଏହାକୁ ଆମେ ଘୋର ନିନ୍ଦା କରୁଛୁ। ଏଇଥିରେ କି ଜଣାପଡ଼ୁଛି ଓଡ଼ିଶା ସରକାରଙ୍କ ପାରିବା ପଣିଆ, ସ୍ୱାସ୍ଥ୍ୟ ସେବା ଯେତେ ଡିଲିମ ପିଟିଲେ 5T 6T ଯେଉଁ ଟି ଲଗାନ୍ତୁ, ଇଏ ଟିର କିଛି ମୂଲ୍ୟ ନାହିଁ। ଏବଂ ଏବେ ଘୋଷଣା କରୁଛନ୍ତି ଯେ ଆହୁରି ଉନ୍ନତିକରଣ ହେବ, ଏଇ ହସ୍ପିଟାଲର ମାନ ବଢ଼ିବ, କିନ୍ତୁ ପ୍ରକୃତରେ କି ତା'ର ନଜିର ଆଜି ଜଣାପଡ଼ିଯାଉଛି। ଏଇ ଯେଉଁ ବୋର୍ଡ଼ ଲାଗିଛି ନୋ ଡକ୍ଟର, ଆଜି ସନ୍ଧ୍ୟା 7ରୁ କାଲି ସକାଳ 8 ପର୍ଯ୍ୟନ୍ତ ଡାକ୍ତର ରହିବେ ନାହିଁ। ଏହା ଅତ୍ୟନ୍ତ ଦୁଃଖଦାୟକ ଏବଂ ନିନ୍ଦନୀୟ ଘଟଣା, ବିଶେଷ କରି ଏ ହସ୍ପିଟାଲରେ ଯେଉଁ ଆପଣ ଦେଖୁଥିବେ ରୋଗୀ କଲ୍ୟାଣ ସମିତିର ଯେଉଁ ବୋର୍ଡ଼ ଲାଗିଛି, ବହୁତ ବିଦ୍ୱାନ ଲୋକମାନେ ଅଛନ୍ତି, ତାଙ୍କ ମଧ୍ୟ ନଜର ଏଠି ନାହିଁ। ଏଠିକୁ ପ୍ରତିନିଧିତ୍ୱ କରୁଛନ୍ତି ଯେଉଁ ବିଧାୟକ ଆମର, ଯିଏ ମାନ୍ୟବର ମନ୍ତ୍ରୀ ଓଡ଼ିଶା ସରକାରଙ୍କ, ତାଙ୍କର ବୋଧେ ନିଘା ନାହିଁ। ଏଠି ଡାକ୍ତର ପଦବୀ ଦୀର୍ଘ ଦିନର ଫାଙ୍କା ପଡ଼ିଛି, ଏଠି 13ଟି ସାଙ୍କ୍ସନ୍ ପୋଷ୍ଟ, ଆମ ଜାଣିବାରେ ବୋଧେ 4ଜଣ ମାତ୍ର ଡାକ୍ତର ଅଛନ୍ତି। ଆଉ ଯେତେବେଳେ ଆମେ କିଛି କଥା ଉଠାଉଛୁ, ଏ ପ୍ରସଙ୍ଗରେ କଥା ଉଠାଉଛୁ, ଆମକୁ ଭୁଆଁ ବୁଲେଇଲା ଭଳିଆ 2 ଦିନ ଡେପୁଟେସନ୍, 3 ଦିନ ଡେପୁଟେସନ୍, କାହାକୁ କାହାକୁ ପଠାଇ ଦେଉଛନ୍ତି। କିନ୍ତୁ ଏଠି ଯେଉଁ ପରମାନେଣ୍ଟ ଭ୍ୟାକେନ୍ସି, ତାକୁ ପୂରଣ କରିବା ଦିଗରେ ସରକାରଙ୍କର କୌଣସି ନିଘା ନାହିଁ, ଏବଂ ସେ ବୋଧେ ଭାବୁନାହାନ୍ତି ଏଠି ଗୋଟେ ଡାକ୍ତରଖାନା ରହିବାର ଆବଶ୍ୟକତା ଅଛି ବୋଲି। ନିଶ୍ଚିତ ଭାବରେ ଏହା ଏକଦମ ନିନ୍ଦନୀୟ ଘଟଣା, ରୋଗୀମାନେ ଯେଉଁଭଳି ଭାବରେ ଅନ୍ତସନ୍ତ ହେଉଛନ୍ତି, ଆମେ ତ ଦେଖିଛେ ଅତୀତରେ ଏଇ ଡାକ୍ତରଖାନାରେ ଏଇଭଳି ବୋର୍ଡ଼ ଲାଗିବା ଏବଂ ଏ ଡାକ୍ତରଖାନା ଗଣ୍ଡଗୋଳ ହେଇକରି ବନ୍ଦ ହେବା, ଇଏ ଅନେକ କଥା ହେଉଛି। ଏଇଟାରେ କି ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା, ଓଡ଼ିଶା ସରକାରଙ୍କର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା, ଯେତେ ଡିନିମ ପିଟନ୍ତୁ, ଯେତେ କୁହନ୍ତୁ ଯେ ସବୁଥିରେ କି 1 ନମ୍ବର ଓଡ଼ିଶା ବୋଲି, କିନ୍ତୁ ତା'ର ପ୍ରକୃତର ପ୍ରତିଫଳନ ଆଜି ଜଣାପଡ଼ିଯାଉଛି ଏଇ ବୋର୍ଡ଼। ତେବେ ଜିକେ ଭଟର ହସ୍ପିଟାଲ ଇନ୍ଚାର୍ଜ ଡକ୍ଟର ଦିଲ୍ଲୀପ ପାତ୍ର ଉଦାର ମନମୁଖୀ ନେଇ ଡାକ୍ତରଖାନା ପରିସରରେ ଥିବା ସୂଚନା ଫଳକରେ ସନ୍ଧ୍ୟା 7ଟାରୁ ସକାଳ 8ଟା ପର୍ଯ୍ୟନ୍ତ କୌଣସି ଡାକ୍ତର ନାହାନ୍ତି ବୋଲି ଲେଖି ନୋଟିସ୍ ବୋର୍ଡ଼ରେ ଝୁଲାଇ ଦେଇଥିଲେ। ତେଣୁ ଡାକ୍ତରଖାନାରେ ଏକ ପ୍ରକାର ରୋଗୀ ସେବା ଠପ୍ ହୋଇପଡ଼ିଥିଲା। ଏପରିକି ଡାକ୍ତରଖାନାକୁ ଆସିଥିବା ଗୁରୁତର ରୋଗୀ କିମ୍ବା ବେଡ଼୍ରେ ଚିକିତ୍ସିତ ହେଉଥିବା ରୋଗୀମାନେ ସେବା ପାଇନଥିଲେ, ଯାହାକୁ ନେଇ ହସ୍ପିଟାଲ ଇନ୍ଚାର୍ଜ ଡକ୍ଟର ଦିଲ୍ଲୀପ ପାତ୍ରଙ୍କୁ ପଚରାଯିବାରୁ ସେ ଅତି ହାଲକା ଭାବରେ ଏହି ଘଟଣାର ପ୍ରତିକ୍ରିୟା ରଖିଥିଲେ। ଆଉ ଆଗାମୀ ଦିନରେ ଯେପରି ଏହିପରି ସମସ୍ୟା ନ ହେବ ତାହା ଚେଷ୍ଟା କରିବେ ବୋଲି କହିଛନ୍ତି। ସାର୍ ଶୁଣନ୍ତୁ, ହସ୍ପିଟାଲରେ 4ଜଣ ଡକ୍ଟର ଏ ହସ୍ପିଟାଲ ଚାଲିଥିଲା, 2ଜଣ ଡକ୍ଟର ବାଲେଶ୍ୱର ଡେପୁଟେସନ୍ ହେଇକି ଆସୁଥିଲେ, ସେମାନେ ଲଙ୍ଗ୍ ଲିଭ୍ରେ ରହିଛନ୍ତି, ହେଲା, ତେଣୁ ତାଙ୍କ ପଦରେ ରିଲିଭର୍ କେହି ଆସିନାହାନ୍ତି। ତ ଡଉମାନେ ଡ୍ୟୁଟିରେ ଥିଲେ, ଜଣେ ନାଇଟ୍ କରିକି ଅଫ୍ ନେଇଛନ୍ତି, ଜଣେ କାଲିକି ନାଇଟ୍ କରିବେ, ମର୍ଣ୍ଣିଂ କରିବେ ବୋଲି ସିଏ ଅଫ୍ ନେଇଛନ୍ତି। ତ ବର୍ତ୍ତମାନ 2ଜଣ ଡାକ୍ତର ମୁଁ ହସ୍ପିଟାଲ କେମିତି ଚଲେଇବି ହସ୍ପିଟାଲଟାକୁ, ସେଥିପାଇଁ ରାତି ପାଇଁ ଡକ୍ଟର ଜଣେ ପଠାଇବା ବାଲେଶ୍ୱର ନିହାତି ଜରୁରୀ ଥିଲା।
କୌଣସି ପ୍ରକାର ସାର୍ ସିଡ଼ିଏମ୍ଙ୍କ ସାର୍ଙ୍କ ସହିତ କମ୍ୟୁନିକେସନ୍ ହୋଇଥିଲା, କିନ୍ତୁ ତାଙ୍କ ଅଫିସ୍ରୁ ସେମାନେ କହୁଛନ୍ତି ଅର୍ଡ଼ର କରାହେଇଛି, କିନ୍ତୁ ଏପର୍ଯ୍ୟନ୍ତ କେହି ଜଏନ୍ କରିନାହାନ୍ତି, ମୋବାଇଲ୍ କେହି ଜଏନ୍ କରିନାହାନ୍ତି ଆସିକି। ଯେଉଁ ରୋଗୀମାନେ ଅଛନ୍ତି ବା ଯେଉଁମାନେ ଆସୁଛନ୍ତି ହତଶତ ହେଉଛନ୍ତି, କ'ଣ ସେ ତାଙ୍କର ବ୍ୟବସ୍ଥା କ'ଣ ବ୍ୟବସ୍ଥା ଶୁଣନ୍ତୁ, ସେଇଟା ପାଇଁକି ମୁଁ ଛାଡ଼ି ନାହିଁ ହେଡ଼କ୍ୱାର୍ଟର୍, ମୁଁ ଯେହେତୁ ମୁଁ ଅଛି ଯେଉଁ ଜଗିକି ରହିଛି, କିନ୍ତୁ ଏ ଯେଉଁ ଜେନେରାଲ୍ ଯେଉଁ ଚାଲିଥିଲା ଯେଉଁଟା ସେଇଟା ବର୍ତ୍ତମାନ ପାଇଁ ବନ୍ଦ କରାହେଇଥିଲା, କିନ୍ତୁ ସନ୍ଧ୍ୟା 7 ପର୍ଯ୍ୟନ୍ତ ବି ଡାକ୍ତର ବସିଥିଲେ ଏଠି, ତାପରେ ବି ଯେଉଁ ରୋଗୀମାନେ ଅଛନ୍ତି ତାଙ୍କ ବିଷୟରେ ଦେଖାହେଇଛି ଏବଂ ତାଙ୍କୁ ଯାହା ଯାହା କଣ୍ଡିସନ୍ ଅଛି ସବୁ ଦେଖିକି ସନ୍ଧ୍ୟାବେଳେ ରାଉଣ୍ଡ କରାହେଇଛି। ରାତିଙ୍କ ପାଇଁ ସେମିତି ତ କିଛି ବନ୍ଦୋବସ୍ତ ନଥିଲା, ଏବେ ସିଡ଼ିଓ ମୋତେ ଫୋନ୍ କରି କହୁଛନ୍ତି ଯେ ଆପଣ କୌଣସି ପ୍ରକାର ଚଳେଇ ଦିଅନ୍ତୁ, ମୁଁ କାଲିକି ଯେମିତି ହେଲେ ଡକ୍ଟର ପଠେଇବି, ମୁଁ ତାପାଇଁ ଅର୍ଡ଼ର କରିଛି, ସେ ଯେମିତି ହେଲେ ପହଞ୍ଚିବ, ପଜିଟିଭଲି ସାର୍ ପହଞ୍ଚିବ ତ ନହେଲେ କାଲି ସକାଳେ ଏଇ ସିଚୁଏସନ୍ ପୁଣି ହେବ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ।